ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦୁନିଆ ଏଠାରେ ଚାଣକ୍ୟ ନୀତି ସୂତ୍ରକୁ ଉଲ୍ଲେଖିତ କରାଯାଉଛି, ଯାହା ଜୀବନର ସୁଖ କେବଳ ଭାଗ୍ୟଶାଳୀଙ୍କୁ ହିଁ ମିଳିଥାଏ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ କହିବାର ଅର୍ଥ ଭୋଜ୍ୟ ପଦାର୍ଥ, ଭୋଜନ ଶକ୍ତି, ସୁନ୍ଦର ସ୍ତ୍ରୀ, ବୈଭବ ବା ଦାନ ଶକ୍ତି, ଏହା ସାମାନ୍ୟ ତପସ୍ୟାର ବଳ ନୁହେଁ। ଅର୍ଥାତ ସୁନ୍ଦର ଖାଦ୍ୟ ମିଳିଥିବା ଓ ଜୀବନରେ ଶେଷ ପର୍ଯ୍ୟନ୍ତ ଖାଦ୍ୟ ହଜମ ହୋଇପାରୁଥାଏ, ସୁନ୍ଦର ସ୍ତ୍ରୀ ଏବଂ ଧନ ସମ୍ପତ୍ତି ଥିବ ଓ ଦାନ ଦେବାର ଇଚ୍ଛାଶକ୍ତି ମଧ୍ୟ ରହିଥିବ, ଏହିପରି ସମସ୍ତ ସୁଖ କେବଳ ଭାଗ୍ୟଶାଳୀ ହିଁ ମିଳିଥାଏ। ଏହାର ପୂର୍ବର ଜନ୍ମର ଅଖଣ୍ଡ ତପସ୍ୟା ଫଳରେ ହିଁ ଏପରି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏପରିକି ଖାଇବା ପାଇଁ ଖାଦ୍ୟ ଥାଏ, କିନ୍ତୁ ଚୋବାଇବା ପାଇଁ ଦାନ୍ତ ନଥାଏ। ଯଦି ଦାନ୍ତ ଥାଏ, ଖାଇବା ପାଇଁ ଖାଦ୍ୟ ନଥାଏ। ସୁନ୍ଦର ସ୍ତ୍ରୀ ଥାଏ, କିନ୍ତୁ ମନରେ ସନ୍ତୁଷ୍ଟ ନଥାଏ। ଯଦି ସବୁକିଛି ଥାଏ, ମନରେ କିଛି ଅଭାବ ଥାଏ। ଧନ ସମ୍ପତ୍ତି ଥାଏ, କିନ୍ତୁ ତାର ଉପଭୋଗ ଏବଂ ଉପଯୋଗ କରିପାରେ ନାହିଁ ଏବଂ ଦାନ ଦେବା ଇଚ୍ଛା ଶକ୍ତି ନଥାଏ। ଯଦି ଏସବୁ ଗୁଣ କାହାରି ଥାଏ, ସେ ଗତ ଜନ୍ମର ଅଖଣ୍ଡ ତପସ୍ୟା ଦ୍ୱାରା ହିଁ ଏବଂ ଭାଗ୍ୟବାନ ହୋଇଥାଏ। ସେକେଣ୍ଡ ସୂତ୍ର, ଜୀବନ ସୁଖ ହିଁ ସ୍ୱର୍ଗ। ଯାହାର ପୁତ୍ର ପିତାଙ୍କର ସବୁ କର୍ମ ଏବଂ ବଚନକୁ ପାଳନ କରିଥାଏ, ଯାହାର ପତ୍ନୀ ଅତ୍ୟନ୍ତ ଧାର୍ମିକ ଓ ଆଦର୍ଶ ଚାଲିଚଳନ ହୋଇଥିବ ଏବଂ ସଦ୍ଗୃହିଣୀ ହୋଇଥିବ ତଥା ନିଜ ପାଖରେ ଯେତିକି ଧନ ସମ୍ପତ୍ତି ଥିବ ସେତିକିରେ ଖୁସି ହୋଇ ସବୁବେଳେ ସନ୍ତୁଷ୍ଟ ରହିଥିବ, ସେହି ବ୍ୟକ୍ତିଙ୍କୁ ଏହି ସଂସାର ହିଁ ସ୍ୱର୍ଗ ମିଳିଥାଏ। ତାହା ପାଇଁ ଏହି ପୃଥିବୀ ହିଁ ହେଉଛି ସ୍ୱର୍ଗ। ଏଟାର କନକ୍ଲୁଜନ୍, ଚାଣକ୍ୟ ନୀତି ସୂତ୍ର ଅନୁସାରେ ଯାହାର ଖାଇବା ପାଇଁ ସୁନ୍ଦର ଖାଦ୍ୟ ଏବଂ ହଜମ ଶକ୍ତି, ସୁନ୍ଦର ସ୍ତ୍ରୀ ଏବଂ ଧନ ସମ୍ପତ୍ତି ଏବଂ ଦାନ ଦେବା ଇଚ୍ଛା ଶକ୍ତି, ଏମାନେ ଗତ ଜନ୍ମର ପୁଣ୍ୟ ଫଳରେ ଭାଗ୍ୟଶାଳୀ ହୁଅନ୍ତି ଏବଂ ଯାହାର ପୁତ୍ର ପିତାଙ୍କ ଆଜ୍ଞା ପାଳନ କରେ, ସ୍ତ୍ରୀ ଧାର୍ମିକ, ଆଦର୍ଶ ଏବଂ ସଦ୍ଗୃହିଣୀ ଏବଂ ଯେତିକି ଧନ ସମ୍ପତ୍ତି ଥାଏ ସେତିକିରେ ସନ୍ତୁଷ୍ଟ ରହିଥାଏ, ସେମାନଙ୍କ ପାଇଁ ଏ ସଂସାର ସ୍ୱର୍ଗ ପରି ହୋଇଥାଏ। Do subscribe, comments and share with your friends. Thank you and Jay Hind.